କଳ୍ପକଦତ୍ତ ଆଜି ମୁଁ ଜାତୀୟର କିଛି ନାମ କହିମି। ଜାତୀୟ ପରିବା କଖାରୁ, ଜାତୀୟ ଫଳ ଆମ୍ବ, ଜାତୀୟ ପଶୁ ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ଜାତୀୟ ପକ୍ଷୀ ମୟୂର, ଜାତୀୟ ଖାଦ୍ୟ ଖେଚୁଡ଼ି, ଜାତୀୟ ଗଛ ବରଗଛ, ଜାତୀୟ ମାଛ ଇଲିଶି, ଜାତୀୟ ଅସ୍ତ୍ର ତରବାରୀ, ଜାତୀୟ ଗାଡ଼ି ଶଗଡ଼ ଗାଡ଼ି, ଜାତୀୟ ବାଦ୍ୟ ଜାତୀୟ ବାଦ୍ୟ ଶଙ୍ଖ, ତୁରୀ, ଜାତୀୟ ଧ୍ୱନି ଶଙ୍ଖ, ଶଙ୍ଖ। ଭେରି ଗୁଡ୍। ଜାତୀୟ ପୁରସ୍କାର ଭାରତ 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 ରତ୍ନ। ରତ୍ନ, ଆଉ ଜାତୀୟ ବାକ୍ୟ ସ୍ୱାଧୀନତା ଦିବସ, ଜାତୀୟ ବାକ୍ୟ କୁହ ଜାତୀୟ ବାକ୍ୟ କଣ କୁହ? ସତ୍ୟ ସତ୍ୟମେବ ଜୟତେ। ଜାତୀୟ ପର୍ବ ଜାତୀୟ ପର୍ବ ସ୍ୱାଧୀନତା ଦିବସ। ଜାତିର ପିତା